ଶ୍ରୀମଦ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ ସାରଥି ଦେବଙ୍କର ଅଭୟ ପାଦ ପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ମହାପ୍ରଭୁ ସାରଥି କହିଛନ୍ତି, କୃପା ଏବଂ ଅତି କୃପା। ଯେଉଁମାନେ ସୁଖ, ଶାନ୍ତି, ଧନ, ମାନ, ଯଶ ଲାଭ କରି ସଂସାରରେ ବଞ୍ଚିଛନ୍ତି, ଈଶ୍ୱର ସେମାନଙ୍କୁ କୃପା କରିଛନ୍ତି। ଯେଉଁମାନେ ସଂସାରରେ ଜ୍ଞାନ ଓ ଭକ୍ତିର ଅଧିକାରୀ ହୋଇ ବଞ୍ଚିଛନ୍ତି, ଈଶ୍ୱର ସେମାନଙ୍କୁ ଅତି କୃପା କରିଛନ୍ତି। ଆଧ୍ୟାତ୍ମିକ ଅନୁଷ୍ଠାନ କଲେ ଯେ ଜଣେ ମୋକ୍ଷ ପାଇଯିବ, ଏ କଥା ବି ସତ୍ୟ ନୁହେଁ। କାହିଁକି ନା ଏହାଦ୍ୱାରା କିଛି ଧର୍ମ ବା ପୁଣ୍ୟ ମିଳିପାରେ, ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇପାରେ। ଜୀବନର ଉଦ୍ଦେଶ୍ୟ ଦୁଃଖ କି ନିବୃତ୍ତି, ପରମାତ୍ମା ପ୍ରାପ୍ତି। ପୁଣ୍ୟ ସରିଗଲେ ପୁନର୍ଜନ୍ମ ନିଶ୍ଚିତ। ଯେଉଁ ଦୁଃଖକୁ ସେଇ ଦୁଃଖ। ଓ ବିଶ୍ୱାସ ଦମ୍ପତି ସଦୃଶ୍ୟ। ଏ ଦୁଇଜଣ ଭଗବାନଙ୍କ ଶରଣାପନ୍ନ ହୋଇଗଲେ ଯେଉଁ କୃପା, ସାନ୍ତ୍ୱନା ଲାଭ କରିଥାନ୍ତି, ତାହାର ନାମ ଭକ୍ତି। ତେଣୁ ଶରଣାପନ୍ନ ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଈଶ୍ୱରଙ୍କ ଶରଣକୁ ଆସିଯାଅ, ତେବେ ପ୍ରକୃତ କୃପା ପାଇଯିବ। ଭରସା। ଶ୍ରୀମଦ୍ ସାରଥି କହିଛନ୍ତି, ମୋତେ ଯଦି ଭଗବାନ ବୋଲି ମାନୁଛ, ତେବେ ଭୟ କାହାକୁ? ଭରସା ରଖ। ଦୁଃଖରେ ପଡ଼ିଲେ ବିଗ୍ରହ ନିକଟରେ ବସି ନିଜର ବେଦନା ଜଣାଇ ଦୁଇ ଦୁଇ ଠୋପା ଲୁହ ଢାଳିଦିଅ। ବିପଦରେ ପଡ଼ିଲେ ଦୁଇ ହାତ ଉପରକୁ ଟେକି ଦେଇ ସାରଥିଙ୍କ ନାମ ସ୍ମରଣ କର। ବାସ୍, ତମର ବିପଦ କେଉଁଆଡ଼େ ଉଭେଇଯିବ। ସୁଖ ଦୁଃଖରେ ଯଦି ସାରଥି ଠିଆ ନ ହେଲେ, ତେବେ ସାରଥି କି ଠାକୁର? ଯିଏ ସାରଥିର ହୋଇଯାଇଛି, ସାରଥି ନିଶ୍ଚିତ ତା ପାଇଁ ଠିଆ ହେବେ। ଭକ୍ତ ଓ ଭଗବାନଙ୍କର ଭାବ ଅନ୍ୟମାନେ ଜାଣିପାରିବେ ନାହିଁ। ପରୀକ୍ଷା କରି ଦେଖ, ଆସିଲା ବେଳେ ତୁମେ କ'ଣ ଥିଲ, ତୁମର କ'ଣ ଥିଲା, ତୁମେ କ'ଣ ହୋଇଛ ଓ କିପରି ଅଛ। ଅନ୍ୟମାନଙ୍କୁ ଚାହିଁ ଦେଖ, ତୁମକୁ ଦେଖ, ଫରକ ବୁଝିପାରିବ। ଯେ ସାରଥିକୁ ପାଇଯିବ, ଜାଣି ରଖ, ସେ ସବୁକିଛି ପାଇଯିବ। ଶରୀର ହଲିଲେ ଭଗବାନ ହଲନ୍ତି ନାହିଁ, ଆତ୍ମା ହଲିଲେ ଭଗବାନ ହଲିଥାନ୍ତି। ତେଣୁ ଭଜନ କୀର୍ତ୍ତନ ଏପରି ଭାବରେ କର, ମଜିଯାଅ, ଯେପରି ଭଗବାନ ହଲିଯିବେ। ଜୀବନରେ କ'ଣ ପାଇଲ ବଡ଼ କଥା ନୁହେଁ, କ'ଣ ଦେଲ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ପାହାଡ଼ ଯେତେ ବଡ଼ ହେଲେ ବି ଆକାଶଠାରୁ ଛୋଟ। ମଣିଷ ଯେତେ ଜାଣିଲେ ବି ଅଳ୍ପଜ୍ଞ, ଈଶ୍ୱର ସର୍ବଜ୍ଞ। ମଣିଷ ଯେତେ ଜ୍ଞାନୀ ହେଲେ ବି ଈଶ୍ୱର ହେଉଛନ୍ତି ନିଜେ ଜ୍ଞାନ। ଜ୍ଞାନ ହେଉଛି ଅସୀମ, ଅନନ୍ତ। ଗଙ୍ଗାରେ ସ୍ନାନ ପରେ ଲୋକେ ଗଙ୍ଗାଜଳକୁ ବୋତଲରେ ପୂରାଇ ସାଥିରେ ନେଇଥାନ୍ତି। ସତ୍ସଙ୍ଗ ହେଉଛି ଅମୃତର ସାଗର। ସତ୍ସଙ୍ଗରେ ଯଦି ଆସି ବସିଛ, ତେବେ ସେ କଥାମୃତରୁ କିଛି ସାଥିରେ ନେଇଯାଅ, ଜୀବନ ଧନ୍ୟ ହୋଇଯିବ।